ଆଜିଠୁ ତିନି ଦିନ ପାଇଁ ଚମ୍ପୁଆ ବନ୍ଦ। ଦୋକାନ ବଜାର ସହିତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରଶାସନ ଜମି ଯୋଗାଇ ନଦେବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଚମ୍ପୁଆ ବିକାଶ ପରିଷଦ। ଫଳରେ ଆଜି ସକାଳୁ ଚମ୍ପୁଆ ସମେତ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହା ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଛି। ଚମ୍ପୁଆରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, କୋର୍ଟ ଆଦି ବନ୍ଦ ରହିଛି। ଏହି ବନ୍ଦ ଆଗାମୀ ତିନି ଦିନ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛି ଚମ୍ପୁଆ ବିକାଶ ପରିଷଦ। କେବଳ ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ଯାତାୟତ ଏବଂ ଅନୁଷ୍ଠାନ ଖୋଲା ରହିଛି। ସେପଟେ ଜମି ଯୋଗାଇ ନଦେବା ପ୍ରସଙ୍ଗରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ଚମ୍ପୁଆ ବନ୍ଦ ସ୍ଥିତି ପାଇଁ ପ୍ରଶାସନ ଦାୟୀ, ଏବଂ ଯେଉଁ ଆମର ଏଠି କେନ୍ଦ୍ରୀୟ ବିଦ୍ୟାଳୟ ସାଙ୍କ୍ସନ୍ ହେଇକି ଆସିଲାଣି, ଆଉ ତା'ର ପୂର୍ଣ୍ଣ ସାଙ୍କ୍ସନ୍ 2018 ହେଲାଣି, ବୁଝିଲେ। ତେଣୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମକୁ ଜମି ଯୋଗାଇ ଦେଇପାରିଲାନି, ଆଉ ଜମି ଦେବା ଆଡ଼ରେ ଆମକୁ ଭଗେଇ ଚାଲିଛି। ପରବର୍ତ୍ତୀ ସମୟରେ ପ୍ରଶାସନିକ ଅବହେଳା କି ତାଙ୍କର ଇଚ୍ଛାଶକ୍ତି ନାହିଁ ଚମ୍ପୁଆରେ କରିବା, ସେଇଟା ଭଗବାନ ଜାଣେ। ଆମକୁ DFO ମହୋଦୟ ବି ଠକିବାରେ ଲାଗିଛନ୍। ଯଦି ଜଙ୍ଗଲ ଜମି ଟୋଟାଲ ଚମ୍ପୁଆଟା ହିଁ ଜଙ୍ଗଲ ଜମି, ତାହେଲେ ଆମର ଡେଭଲପମେଣ୍ଟ ହେବନି କିଛି। ଆମର ଏଇଠୁ ପଳେଇ ଯାଇଛି ଏକଲବ୍ୟ ବିଦ୍ୟାଳୟ, ସବୁ ଗ୍ରିଡ଼ ପଳେଇବା ଉପରେ। ତେଣୁ ଆମେ ବାଧ୍ୟ ହେଇକି ଚମ୍ପୁଆ ଜନସାଧାରଣ ଡାକରା ଦେଲେ।